ଆପଣମାନେ ତ ଦେଖିପାରୁଥିବେ ବର୍ଷା ଚାଲିଛି, ବର୍ଷା ବନ୍ଦ ହେଇନାହିଁ, ସକାଳ ପାଖରୁ ଏପଟେ ବର୍ଷା ହେଉଛି। ଆଜି ମୁଁ ଆସିଛି ଗାଡ଼ି ନେଇକି ଯିବା ବର୍ତ୍ତମାନ ତଳିଆ ଅଞ୍ଚଳ ଗୁଡ଼ା, ଯେଉଁଟା ଆମ ଗାଁଠୁ ଯେଉଁଗୁଡ଼ା ତଳେ ଅଛି ସେ ଅଞ୍ଚଳ ଗୁଡ଼ାକ ଯିବା, ଅଞ୍ଚଳ ମାନେ ସେଇ ଗାଁ ଗୁଡ଼ାକୁ ଯିବା। ଆଉ ନଈର ପାଣି କେମିତି କ'ଣ ହେଇଛି ସେଗୁଡ଼ା ସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ତଳ ଅଞ୍ଚଳ, ତଳ ଅଞ୍ଚଳ ଦେଖିବା କେମିତି କ'ଣ ପାଣି ହେଇଛି, କେମିତି ବିଲ ବାଡ଼ି ସବୁ ତ ବୁଡ଼ି ଯାଇଛି। ଆଉ ଆପଣ ତ ଜାଣିଛନ୍ତି ଭଲ ଭାବରେ ହୀରାକୁଦ କେତେଟା ଗେଟ୍ ଖୋଲିଦେଇଛି, 12 ଖୋଲିଦେଇଛି ଅଲରେଡ଼ି, ପରେ 12 ଖୋଲିଦେଇଛି, ଆହୁରି କେତେଟା ଖୋଲିବ ଠିକ୍ ନାହିଁ। କିନ୍ତୁ ଚାଲନ୍ତୁ ଯିବା ଦେଖିକି ଆସିବା କେତେଟା କ'ଣ ବୁଡ଼ିଛି, କେତେ କ'ଣ ନଈରେ କେତେ କ'ଣ ପାଣି ହେଇଛି, ତଳ ଏରିଆ ଗୁଡ଼ା, ତଳ ଗାଁ ଗୁଡ଼ା। ଚାଲନ୍ତୁ, ଏଇଟା ଗାଇଜ ଆପଣମାନେ ଦେଖିପାରୁଥିବେ ଆମ ତଳ ଗାଁର ଗୋଟେ ଏଇଟା ପୋଲ, ପୋଲ ଉପରେ ଆମେ ଅଛେ, ଦେଖିପାରୁଥିବେ ଭଲ ଭାବରେ ପୋଲଟାରେ କେତିକି ପାଣି ଆସିଛି, ପାଣିଟା ଆପଣମାନେ ଦେଖନ୍ତୁ। ଏପଟ ବାଟେ ଦେଖୁଛି ଆପଣମାନଙ୍କୁ ତଳ ଗାଁ ଅଛି, ଏଠି କିଛି ଅସୁବିଧା ହେବନି କାହିଁକିନା ସାଇଡ଼୍ରେ ଯେଉଁ ବନ୍ଧ ଗୁଡ଼ାକ ଅଛି ବହୁତ ହାଇଟ୍ରେ ଅଛି, ଅସୁବିଧା ହେଇଛନ୍ତି କେତିକି ହାଇଟ୍ରେ ଆମେ ଅଛୁ ଟିକେ ଆପଣମାନେ ଦେଖିଦିଅନ୍ତୁ। ଚାଲନ୍ତୁ ଭାଇ ଆଗକୁ ଯିବା, ଆଗକୁ ଆହୁରି ବହୁତ କିଛି ଅଛି, ସବୁଗୁଡ଼ା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଗାଇଜ ଦୁଃଖର ବିଷୟ, ଆଉ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଥିଲି ବର୍ତ୍ତମାନ ଦେଖେଇ ପାରିବିନି କାହିଁକିନା ବର୍ଷା ବହୁତ ଜୋରସେ ହେଲା, ଆଉ ଭିଡ଼ିଓ ସୁଟ୍ କରିହେଲାନି। ମୁଁ ଘରକୁ ପଳେଇ ଆସିଲି, ଆପଣମାନେ ଦେଖିପାରୁଥିବେ ପୁରା ଉଦା ହେଇକି ଆସିଲି ବର୍ଷାରେ ଭିଜି ଭିଜି, ଆଉ ବର୍ଷା ଯେଉଁ ମାତ୍ରାରେ ହେଉଛି ଯଦି ଏମିତି ବର୍ଷା ହୁଏ ତାହେଲେ ପରିସ୍ଥିତି ବହୁତ ଖରାପ ହେଇଯିବ। ଆଉ ମୁଁ ବହୁତ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଥିଲି କିନ୍ତୁ ଦେଖେଇ ପାରିନାହିଁ, ସରି, ମୁଁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିକର ବ୍ଲଗ୍କୁ ଏଇଠି ଆମେ ଏଣ୍ଡ କରିବା, ନେକ୍ସଟ ଦେଖାହେବ ଆଗାମୀ ବ୍ଲଗ୍ରେ, ରହୁଛୁ, ବାଏ ବାଏ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ନେକ୍ସଟ ଯେଉଁ ଆଗକୁ ଭିଡ଼ିଓ ଆସିବ ଆପଣମାନେ ଆରାମସେ ଦେଖିପାରିବେ, ଆଉ ଦେଖିକି ଜାଣିପାରିବେ ଆମ ଗାଁର ପରିସ୍ଥିତି ଆଉ ପାଖ ଗାଁର ପରିସ୍ଥିତି। ରହୁଛି, ବାଏ ବାଏ।